ନମସ୍କାର, ମୋ ନାଁ ମନୋରମା ଦାସ। ମୁଁ ଦ୍ୱିତୀୟ ଶ୍ରେଣୀରେ ପଢ଼ୁଥିବା ସମୟର କବିତାଟିଏ ବୋଲୁଛି। ତାର ନାମ ସାରଥୀ। ଦୁଃଖୀ ଘରେ ତାର ଜନମ, ତାର ନାମ ସାରଥୀ। ବାପ ମାଙ୍କର ଗୋଟିଏ ବୋଲି ଶରଧା ଅତି। ସାରଥୀକୁ ଦିନେ ବୋଇଲେ ବାପା ପାଖକୁ ଡାକି, "କାଲି ହେବ ତୋର ଜନମ ଦିନ, ଜାଣିଛୁ ଟିକି? ନୂଆ ଲୁଗା, ନୂଆ ଖେଳଣା ମୁଁ ବା ପାଇବି କାହିଁ? କୋରା ଖଜା କିଣି ଦେବାକୁ ପାଖେ ପଇସା ନାହିଁ। ପିଠାପଣା ଯାହା ଅଳପ ମା କରିବେ ଘରେ। ଚାହାଳିରୁ ଛୁଟି ନେବାକୁ ମନ ହେଉଛି କିରେ?" ସାରଥୀ ବୋଇଲା, "ବାପା ହେ, କାଲି ଛୁଟି କି ହେବ? ମନ ଇଚ୍ଛା ଯେବେ କାଲିକ ମୋତେ ଛାଡ଼ି ନ ଦେବ। ଯାହା ମୋର ଖୁସି କରିବି କାଲି ଦିନଟା ପାଇଁ। ସବୁଦିନ ପରି ଆକଟ ମୋତେ କରିବ ନାହିଁ।" ଆଜି ସାରଥୀର ଜନମ ଦିନ, ଚାହାଳି ଛୁଟି। ନଈକୂଳ ଆଡ଼େ ଧାଇଁଲା ସାର ସକାଳୁ ଉଠି। ନଈକୂଳ ଜାମୁ ଗଛରେ ଚଢ଼ି ଖାଇଲା କୋଳି। କୋଳି ଖାଇ ସାରି ଡାଳରେ ଯାଇ ଖେଳିଲା ଦୋଳି। ଦୋଳି ଖେଳୁ ଖେଳୁ ଭାଙ୍ଗିଲା ଡାଳ, ପଡ଼ିଲା ତଳେ। ଝାଡ଼ି ଝୁଡ଼ି ହୋଇ ଉଠି ସେ ପୁଣି ମନରେ ଭାଳେ, "ଏ ଯେଉଁ କୁକୁର ଆସୁଛି, ତାକୁ ମାରିବି ଟେକା। ତାକୁ ଜଣା ନାହିଁ କାମୁଡ଼ା ସେଟା ବଡ଼ ତରକା।" ମାଇଲା ଭେଲୁଅ କୁକୁର, ରାଗେ ଆସିଲା ଧାଇଁ। ସାରଥୀ ଗୋଡ଼କୁ କାମୁଡ଼ି ଦେଇ ଗଲା ପଳାଇ। ବହୁ କଷ୍ଟେ ଉଠି ସାରଥୀ ଚାହେଁ ସଡ଼କ ତଳେ। ନେଉଳ ଛୁଆଟି ପଶିଛି ବଣ ବୁଦା ଗଳେ। ଧରିବାକୁ ତାକୁ ଧାଇଁଲା ସାର ପାଗଳ ପରି। ବେତନାସି ଲାଗି ଗାମୁଛା ଖଣ୍ଡ ଗଲା ଯେ ଚିରି। ତହୁଁ ସେ ମନରେ ବିଚାରେ, "ଏବେ ପାଇଲି ଦଗା। ଖାଇଲି କଚଡ଼ା କାମୁଡ଼ା, ଚିରି ଗଲା ମୋ ଲୁଗା। ଜାଣିଲି ଏବେ ମୁଁ କାହିଁକି ପିତା ମାତା ଯେ ମୋର ଶାସନ କରନ୍ତି ମୋଠାରେ ହୋଇ ଏଡ଼େ କଠୋର। ପିତା ମାତା ଗୁରୁ କହନ୍ତି ଅବା କରନ୍ତି ଯାହା, ପିଲାଙ୍କ ମଙ୍ଗଳ ପାଇଁକି, ନିଶ୍ଚୟ ଜାଣିଲି ଏହା। ଆଉ ନ ହୁଡ଼ିବି ଏଣିକି ଗୁରୁଜନ ବଚନ। ହୁଡ଼ିଲେ ମୁଁ ନିଶ୍ଚୟ ଭୋଗିବି ପଦେ ପଦେ କଷଣ।" ଧନ୍ୟବାଦ।